ସରକାର ତ କମ୍ପାନୀର ଏଜେଣ୍ଟ ହିସାବରେ କାମ କରୁଛେ, ଯେହେତୁ ନିୟମଗିରି ପାହାଡ଼ ଉପରେ 200 বা 250 ଉପରେ ଗାଁ ଅଛେ, ଆଉ ଯେନ୍ ଗାଁ ମାନେ ସେ ଲିଷ୍ଟ କରୁଛେ ଓନ୍ଲି 12 ଗାଁ ଲିଷ୍ଟ କରିଛେ। ଆଉ ସେ ଗୋଟେ 12 ଗାଁ ଭିତରେ ଗୋଟେ ଗାଁ ଯେନ୍ ଇଜୁରପା ଅଛେ, ସେଟା ତ କୌଣସି ପରିବାର ଗାଁ ନାଇଁ ରହିବା, ଜଣଟା ଖାଲି ନା ଖାଲି ଚାଷବାସ କରୁଛେ, ସେଟା ଗୋଟେ ଗୋଡ଼ ଲୋକଟେ ସେଟା। ଆଉ ଯେନ୍ ତାଡ଼ି ଜିଲ୍ଲାରେ ଯେନ୍ ଗାଁ ଅଛେ ସେଟା ଖାଲି ଗୋଡ଼ ଗାଁ ସେଟା, ଆଉ ସେମାନଙ୍କ କୌଣସି ଡଙ୍ଗର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆଉ ଡଙ୍ଗର ସାଙ୍ଗରେ ତ ଆଦିବାସୀମାନଙ୍କର ହିଁ ସମ୍ପର୍କ ବେଶୀ ଯୋଡ଼ିକି ରହିଛି, ତାଙ୍କ ସଭ୍ୟତା, ଭାଷା, ସଂସ୍କୃତି, ଜୀବନ ଜୀବିକା ଆଉ ପରମ୍ପରା, ପର୍ବପର୍ବାଣି ସବୁ ଆଦିବାସୀମାନଙ୍କ ହିଁ ରହିଛି। ଆଉ ଏଇଟା ଯେନ୍ଟା କରିଛେ ଏଇଟା ଭୁଲ ସରକାର କରିଛେ, କାରଣ ଯେ କମ୍ପାନୀକେ ମାଇନିଂ ଦେବା ଉଦ୍ଦେଶ୍ୟରେ ହିଁ ଏଇଟା କମ୍ପାନୀ ଇଙ୍କିତରେ ଓଡ଼ିଶା ସରକାର ଏଇ ଲିଷ୍ଟ ବନେଇକରି ଷଡ଼ଯନ୍ତ୍ର କରିଛେ ଏଇଟା। ହଁ, 12 ଗାଁରେ ଯେନ୍ କରାହେଇଛେ, ଆମେ ତ ଦାବି କରୁଛୁଁ ଯେ ଯଦି ଅଧିକ ଗାଁ ହେବା ବହୁତ ଭଲ ହେବା। ଆଉ ଯେନ୍ମାନେ ଡଙ୍ଗର ଉପରେ ନିର୍ଭର କରୁଛନ୍, ତାଙ୍କ ଜୀବନ ଜୀବିକା ବଞ୍ଚିଛି, ଡଙ୍ଗର ଉପରେ ତାଙ୍କର ଅଧିକାର ଅଛି, ପର୍ବପର୍ବାଣି ଅଛି, ସେ ଗାଁ ଲୋକମାନଙ୍କୁ ହିଁ ବେଶୀ କରି ମତ ନେବା କଥା ଗ୍ରାମସଭାରେ। ଆଉ ଆମେ ଭାବୁଛୁ ଏଇଟା ମିନିମମ୍ 162ରୁ ଉର୍ଦ୍ଧ୍ୱ ଗାଁକେ ନିହାତି ହେବାର କଥା। ସିଆର୍ପିଏଫ୍ କିମ୍ବା ସରକାରର କୌଣସି ଆକ୍ରମଣ ହେଇଥିଲା କାଇଁ? ହଁ, 22 ତାରିଖ ଦିନ ଯେନ୍ ଆମେ ଆମ ପାଖରେ ଯେନ୍ ସମାପନ କଲୁ, ଆମେ ଗୋଟେ ସମାବେଶଟା ହେଇଥିଲା ମଣିଗୁଡ଼ାରେ, 21 ତାରିଖ ରାତିରେ ଆମେ ଶୁଣିବାକୁ ପାଉଛୁ ଜର୍ପା ଖମ୍ବେଶକେ ଯାଇକରି ପୋଲିସବାଲାମାନେ ବହୁତ ମାଡ଼ ମାରିଛନ୍। ଯେନ୍ ଜର୍ପା ଖମ୍ବେଶ ଆମ ଗ୍ରାମସଭା ପାଇଁ ଯେନ୍ 7 ଗାଁ ଭିତରେ 2 ଗାଁ ଲିଷ୍ଟରେ ଅଛି, ଆଉ ସେନେ ଗୋଟେ ଝିଅକୁ ତୁ ମାଓବାଦୀରେ ମିଶିବୁ ତାକୁ ଟାଣି ନେଇଯାଉଥିଲେ, ତ ଗାଁ ଲୋକ ତାଙ୍କ ଛଡ଼େଇଛନ୍। ଏଇଭଳି ଆମେ ସେ ଗାଁ ଲୋକମାନେ ବହୁତ ପ୍ରତିକ୍ରିୟା କହୁଥିଲେ, ଆଉ ସେଇଟା ନାଇଁ ହେବା କଥା। ଯେହେତୁ ଯେନ୍ ଗାଁ ମାନଙ୍କ ଗ୍ରାମସଭା ହେବା ସେମାନଙ୍କ ନିରପେକ୍ଷ ରହିବା କଥା, ନିରପେକ୍ଷ ସେ ମତ ଦେବା କଥା ଯେ ସୁପ୍ରିମକୋର୍ଟ ଆଦେଶ ଅନୁସାରେ। ଆଉ ଏଇଟା ସରକାର କମ୍ପାନୀ ଇଙ୍କିଦେଲେ ପୋଲିସ ପଠେଇକରି ମାଓବାଦୀ ନାଁରେ ସେମାନଙ୍କୁ ଡିପ୍ରେସ୍ କରିକିରି ଗ୍ରାମସଭା ତାଙ୍କୁ ଫର ନେବା ଲାଗି ଏଇଟା ଗୋଟେ ପ୍ରୟାସ କରିଛନ୍ ଆଉ।